ମୁଁ ସନୁ.com ଆପଣଙ୍କ ଆଖିରୁ ଲୁହ ଝରିବା ଏଥର ବହୁତ କମ୍। ଆପଣଙ୍କ ମୁହଁର ହସ ମୋର ଛୋଟ ଛୋଟ ଭିଡ଼ିଓ ଏକ ଛୋଟ ପ୍ରୟାସ। ଆଜିର ବିଷୟବସ୍ତୁ ହେଉଛି ଛୋଟ ପିଲାମାନଙ୍କର ନିରୀହ ଭାବନା। ମୋ ଭଉଣୀର ଗୋଟେ ସାନ ଝିଅ, ଛୋଟ ଝିଅଟେ, ସେ ଥରେ ଆମ ଘରକୁ ଆସିଥିଲା। ମୋତେ ପଚାରିଲା, ବସିଥିଲା, କହିଲା ମାଉସୀ ଗୋଟେ କଥା ପଚାରିବି। ମୁଁ କହିଲି ହଁ। ମୁଁ କହିଲି, ସେ କହିଲା ମାଉସୀ ପିକ୍ଚର କେଉଁମାନେ କରନ୍ତି? ମୁଁ କହିଲି ଯେମାନେ ବହୁତ ସୁନ୍ଦର ଦେଖିବା ପାଇଁ। ସେ ପିଲାଟା ବି ବହୁତ ସୁନ୍ଦର ଦେଖିବା ପାଇଁ। ସେ କହିଲା ମାଉସୀ ମୁଁ ତ ବହୁତ ସୁନ୍ଦର। ମୁଁ କହିଲି ହଁ ତୁମେ ବହୁତ ସୁନ୍ଦର। ମାଉସୀ ମୁଁ ହିରୋଇନ୍ ହେଇପାରିବି? ମୁଁ କହିଲି ହଁ ତୁମେ ହିରୋଇନ୍ ହେଇପାରିବ। ନା ମାଉସୀ ହିରୋଇନ୍ ମାନେ ଯେତେବେଳେ ଏଣ୍ଟ୍ରି କରନ୍ତି ତାଙ୍କ ଚୁଟି ଉଡ଼ୁଛି, କାହିଁ ମୋର ତ ଚୁଟି ଉଡ଼ୁନି। ମୁଁ ସେ ଟିକେ ବୁଝା ରହିଗଲି। ମୁଁ କିଛି ଭାବିପାରିଲିନି ତାକୁ ଆନ୍ସର୍ କ'ଣ ଦେବି। କିଛି ସମୟ ଚାଲିଗଲା, ପୁଣି ପଚାରିଲା ମାଉସୀ ଆଉ ସେମାନେ ଯେତେବେଳେ ଭାବି ଦେଉଛନ୍ତି ଗୋଟେ ବହୁତ ସୁନ୍ଦର ଜାଗା ଆସିଯାଉଛି, ବହୁତ ସୁନ୍ଦର ସିନେରୀ ହେଇଯାଉଛି, ଆଉ ବହୁତ ସୁନ୍ଦର ଗୀତ ହେଇଯାଉଛି, କାହିଁ ମୋର ତ ସେମିତି ହେଉନି। ମୁଁ ତ ଭାବୁଛି ସେମିତି। ମୁଁ କିଛି ସମୟ ରହିଗଲି। ମୁଁ ଆଉ କିଛି କହିବାର ଉପାୟ ନଥାଏ। ମୁଁ କହିଲି ଆରେ ସେଟା ପିକ୍ଚର, ଏଇଟା ରିଏଲ୍ ଲାଇଫ୍, ଏଇଟା ବାସ୍ତବ ଦୁନିଆ, ସେଇଟା ଫିଲ୍ମରେ ସମ୍ଭବ, ରିଏଲ୍ ଲାଇଫ୍ରେ ସେମିତି ସମ୍ଭବ ନୁହେଁ। ସେମିତି ମୋର ଗୋଟେ ଛୋଟ ଭଉଣୀଟେ, ଛୋଟ ହେଇଥାଏ, ବହୁତ ଛୋଟ ହେଇଥାଏ। ସିଏ କ'ଣ କରିଛି, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ବାପା ବଜାରକୁ ଯାଇଥାନ୍ତି, ବଜାରରୁ ପନିପରିବା ବିକି କିଛି ପଇସା ଆଣିଥାନ୍ତି, ଆଣି ପକେଟରେ ରଖିଥାନ୍ତି। ସେଠି ମା ମାଗିଲେ କିଛି ପଇସା ଦିଅ ତ, ପିଲା ଆଇସ୍କ୍ରିମ୍ ଖାଇବ। ବାପା କହିଲେ ତୋ ପଇସା ଗଛଟା ହଲେଇ ଦେଲୁନି। ମାନେ ମା କିଛି ପଇସା ରଖନ୍ତି, ସେ ଏମିତି ମଜାକିରେ କହିଦେଇଥାନ୍ତି। ବାପା ବହୁତ ମଜାକ କରନ୍ତି, ବାପା ଏମିତି କହିଦେଇଛନ୍ତି। ତା ମାଇଣ୍ଡରେ କ'ଣ, ସେ ଛୋଟ ପିଲାର ମାଇଣ୍ଡରେ କ'ଣ ଜୁଟିଗଲା, ଆମର ବାଡ଼ିରେ ଗଛ ଲଗାଯାଏ, ଗଛ ଧରିଲେ ଫଳ ହୁଏ। ଗଛ ଲଗା ହେଇଥାଏ, ଛୋଟ ଗଛ ବଢ଼ିଲେ ଫଳ ଧରେ, ବାଇଗଣ ଗଛ ଲଗେଇଲେ ବାଇଗଣ ଧରେ, ଏମିତି ଯେକୌଣସି ଗଛ ଲଗେଇଲେ ଫଳ ଧରେ। ତା ମାଇଣ୍ଡରେ ଗୋଟେ ଇଏ କଲା, ବାପା ତ କହିଲେ ପଇସା ଗଛ, ମୁଁ ତାହେଲେ ପଇସା ନେଇକି ଲଗେଇଦେବି। ଆଉ ସେ କ'ଣ କରିଛି ନା, ବାପା ଯେତିକି ପଇସା ଆଣିକି ରଖିଥିଲେ ସେ ପଇସାକୁ ନେଇଯାଇଛି, ମାଟି ଖୋଳିକି ପୋତି ଦେଇଛି। ତାପରଦିନ ବାପା ଆଉ ଦେଖିନାହାନ୍ତି। ତାପରଦିନ ବାପା ହଠାତ୍ ଆସିକି ମାଆଙ୍କୁ ପଚାରିଲେ, ଆରେ ସେଠି ପଇସା ଥିଲା, ତୁ ପଇସା ନେଇଥିଲୁ କି? ସେ ଆଉ କିଛି କହୁନି। ସେ ମୋତେ ଧୀରିକି ଆସି କହୁଛି, ନାନୀ ଆଉ କାଲି ଆମର ଲକ୍ଷ ଟଙ୍କା ହେବ, ମୁଁ ତ ଗଛଟା ହଲେଇ ଦେବି, ବହୁତ ସାରା ପଇସା ପଡ଼ିବ। ଆଉ ମୁଁ କିଛି ବୁଝିପାରିଲିନି। ମୁଁ କହିଲି ଛୋଟ ପିଲା ଏମିତି କହିଦେଉଛି। ଆଉ କିଛି ସମୟ ଗଲା, ବାପା ପଇସା ଖୋଜିଲେ, କହିଲେ ପଇସା କୁଆଡ଼େ ଗଲା, ଏତେ ପଇସା ମୁଁ ବିକିକି ଆଣିଥିଲି, କ'ଣ କୁଆଡ଼େ ଗଲା, କିଏ ନେଲା? ତାପରେ ମାଆକୁ ପଚାରିଲେ, ମାଆ କହିଲେ ମୁଁ ଜାଣିନି, ତୁମେ ଭୁଲରେ କେଉଁଠି ରଖିଦେଇଥିବ, ଦେଖ। କିଛି ସମୟ ଗଲା, ସେ ଆସିକି କହୁଛି ନାନୀ ବାଇଗଣ ଗଛ ଗୋଟେ ଦିନ ଲଗେଇଲେ, ଆଜି ଲଗେଇଲେ କେତେ ଦିନ ପରେ ବାଇଗଣ ଧରେ? ମୁଁ କହିଲି 1.5 ମାସ। ନା 1.5 ମାସ ପରେ ବି ବାପା ଯେତିକି ପଇସା ମାଗୁଛନ୍ତି ମୁଁ ତାର 2 କରିକି ଦେଇଦେବି, ବେଶୀ କରିକି ଦେଇଦେବି, ଆମର ବୁରା ପଇସା ହେବ। ମୁଁ ତାପରେ ପଚାରିଲି, ମୁଁ କହିଲି କେମିତି? କହିଲା ପଇସା ଗଛ ଉଠି ନାହିଁ, ଉଠିବ। ମୁଁ କହିଲି ପଇସା ଗଛ କ'ଣ? ତାପରେ ମୁଁ ତାକୁ ପଚାରିଲି, ସେ ମୋତେ କହିଲା ମୁଁ ପଇସା ଗଛ ଲଗେଇଛି। ମୁଁ ଯାଇକି ସେଠି ଖୋଳିକି ଦେଖିଲା ବେଳକୁ ସବୁ ପଇସାକୁ ମାଟିରେ ପୋତି ଦେଇଛି, ପାଣି ଢାଳି ଦେଇଛି। ସେ ପଇସା ସବୁ ଭିଜି ଯାଇଛି। ତାକୁ ଆଣିକି ଶୁଖେଇଲି। ଏଥିରୁ ଜଣାପଡ଼ୁଛି ଛୋଟ ପିଲାମାନଙ୍କର କେତେ ନିରୀହ ଭାବନା, ଯେଉଁ ଭାବନାରେ କି କିଛି ବି ପାପ ନାହିଁ, ତାଙ୍କ ମନ ପୁରା ପବିତ୍ର।